हेलो फ्रेंड्स, गुड आफ्टरनून। वेलकम टू माय चैनल कल्पनास किचन एंड ट्रैवल ब्लॉगिंग। आज मु बनेबा को जाउची आंबुल ओ कखारुर राई। चलन तो देखिबा ता पई आवश्यक उपकरण कोन कोन। ता पई आवश्यक उपकरण हैला प्रथम हैला आंबुल आ कखारु, तापरे भृसंग पत्र, कंचा लंका, सुखीरा लंका गुंड, हलदी, टमाटो, लुण, पंचफुटन, किछि गुड़ बा चीनी आपणक मन मुताबक आपण नै परबे, आउ सोरिष आउ जीरार बट्टा हेतिबा मसाला। फ्रेंड्स चालंतु बनेबा स्टार्ट करबा। फर्स्ट सेथरी किछि तेल दे दियंतु, आपणक पाखरे रिफाइन किमा सोरिष जाबे अछि डाल दियंतु। तेल गरम होगला पंचफुटन पका, भृसंग पत्र, कंचा लंका पक कखारु को पक गैस फ्लेम को सीम कर दि। ସେଥିରେ କିଛି ଲୁଣ ଏବେ ପକାଇ ନେବା, କାରଣ ଲୁଣ ପକାଇଲେ ଯେକୌଣସି ଜିନିଷ ଶୀଘ୍ର ସିଝିଯାଏ। ଲୁଣ ପକାଇବା ପରେ ଟମାଟୋ ଖଣ୍ଡ ଗୁଡ଼ିକ ମଧ୍ୟ ତା ସାଙ୍ଗରେ ପକାଇ ନେବା, କାରଣ ଟମାଟୋ ବି ସିଝିବା ପାଇଁ ବି ସମୟ ଲାଗିପାରେ। ଟମାଟୋ ଟିକେ ଟିକେ କଞ୍ଚା ଅଛି ତ ସେଥିପାଇଁ ମୁଁ ଟମାଟୋ ବି ତା ସାଙ୍ଗରେ ପକାଇ ନେଲି, ନହେଲେ ପାଚିଲା ଟମାଟୋ ହେଲେ ଜଷ୍ଟ ଟିକେ ପରେ ପକାଇଥିଲେ ଚଳିଥାନ୍ତା। ଟିକେ ସମୟ ପାଇଁ ତାକୁ ଆମେ ଏବେ ଘୋଡ଼େଇ ନେବା। ଏବେ ତାପରେ ଆମେ ଘୋଡ଼ଣୀକୁ ଆଡ଼େଇଦେବା। ଘୋଡ଼ଣୀ ଆଡ଼େଇ ସାରିଲା ପରେ ତାପରେ ଆମେ ଆମ୍ବୁଲ ପାକିଥିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ପକାଇଦେବା। ତାପରେ ଆମେ ବାଟିକି ରଖିଥିବା ସୋରିଷ ଆଉ ଜିରାକୁ ତାପରେ ଦେଇଦେବା। ପାଣି ଦେଇ ତାପରେ ଆମେ ଗ୍ୟାସର ଫ୍ଲେମକୁ ହାଇ କରିଦେବା ଓ ଜଷ୍ଟ ଟିକେ ପାଣି ଦେଇକି ଆମେ ଫୁଟିବା ପାଇଁ ଛାଡ଼ିଦେବା। ମନେ ରଖିଥିବେ ସୋରିଷକୁ ସାଙ୍ଗେ ସାଙ୍ଗେ ବାଟିକି କୌଣସି ତରକାରୀ ବା କୌଣସି ଭଜାରେ ଦେବେ ନାହିଁ। ଯଦି ସାଙ୍ଗେ ସାଙ୍ଗେ ବାଟିକି ଦେବେ ତାହେଲେ ପିତା ହେଇଯିବା ବା ଯେଉଁ ରାୟା ହେଇଯିବା କହନ୍ତି ସେଇଟା ଲାଗିବାର ଚାନ୍ସେସ୍ ଥାଏ। ଆଉ ସେକେଣ୍ଡ ଜିନିଷ ହେଲା, ସୋରିଷ ପକାଇଲା ପରେ ସାଙ୍ଗେ ସାଙ୍ଗେ ୟାକୁ ଆପଣ ହଲେଇବେନି ବା କିଛି କରିବେନି। ଏବେ ଆମେ ଗୋଡ଼ଣିଆ ଡେକି ଦେଖିଦେବା ତରକାରୀ ହେଇଗଲାଣି କି ନାହିଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ତାକୁ ଏବେ ଆମେ ଚଲାଇଦେବା ଆଉ ଚେକ୍ କରିଦେବା କି ଇଏ ପରିବା ସିଝିଛି କି ନାହିଁ। ପରିବା ଏବେ ସିଝି ଆସିଲାଣି, ଆଉ କିଛି ସମୟ ପରେ ୟା ଭିତରେ ଆମେ ଚିନି କିମ୍ବା ଗୁଡ଼ ଦେଇ ୟାକୁ ଏବେ ଆମେ ସେଥିରେ କିଛି ଗୁଡ଼ ଢାଳିଦେବା। ଗୁଡ଼ ଟିକେ ଅଧିକା ଦେବେ କାରଣ ଆମ୍ବୁଲ ପଡ଼ିଛି ନା, କାହାକୁ ଆମ୍ବୁଲ ଖଟା ଟିକେ ବେଶୀ ଭଲ ଲାଗେ, କାହାକୁ ଖଟା ଭଲ ଲାଗେନି, ତେଣୁ କରି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଗୁଡ଼ ଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଅରୁଆ ଭାତ ସାଙ୍ଗରେ ମାନେ ଯେତେବେଳେ ଆପଣ ପଞ୍ଚୁକରେ ତ ୟାକୁ ଖାଆନ୍ତିନି, କିନ୍ତୁ ଯେତେବେଳେ ଆପଣ ସୋମବାର କିମ୍ବା କୌଣସି ପ୍ରକାର ଅରୁଆ ଖାଇବା ବନେଇଛନ୍ତି ସେତେବେଳେ ୟାକୁ ଖାଇବେ, ବହୁତ ଟେଷ୍ଟି ଲାଗିବ। ୟାପରେ ମୁଁ ଆପଣଙ୍କୁ ଆପଣ ଆମ୍ବୁଲର ବହୁତ ସାରା ରେସିପି ଦେଖାଇବି,
ଏବେ ଆମେ ଆମ୍ବୁଲର ଏଇ ପାଖାପାଖି ହେଇ ଆସିଲାଣି, ଟିକେ ଦେଖିଦେବା। ଏବେ ପୁରା ହେଇ ସାରିଲାଣି ତ ଆମେ ଗ୍ୟାସ୍ ଏବେ ଅଫ୍ କରିଦେବା। ଆଉ ଇଏ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଆଉ ଆପଣ ୟାକୁ ଗରମ ଗରମ ଭାତ ସାଙ୍ଗରେ କିମ୍ବା ଯଦି କିଛି କେବେ ବଳି ପଡ଼ିଛି ତ ଆପଣ ରୁଟି ସାଙ୍ଗରେ ବି ଖାଲି ବି ଖାଇପାରିବେ। ଆପଣ ସ୍ତ୍ରୀ ଲୋକମାନେ ଆମେ ସାଧାରଣତଃ ଖଟା ଖାଇବାକୁ ବେଶୀ ଭଲ ପାଆନ୍ତି, ଏମିତି ବି ଖାଇପାରିବେ। କିନ୍ତୁ ଅରୁଆ ଭାତ ସାଙ୍ଗେ ଖାଇବା ୟାକୁ ବହୁତ ଭଲ ଲାଗିବ। ୟାକୁ ମୁଁ ବିନା ପିଆଜ ରସୁଣର କରିଛି, ଆପଣ ଯଦି ଚାହିଁବେ ୟାକୁ ରସୁଣ ଆଡ଼୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ କେତେ ସୁନ୍ଦର ଦେଖାଯାଉଛି, ପାଖରୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖିବାକୁ କେତେ ସୁନ୍ଦର, ଆଉ ଖାଇବା ପାଇଁ କେତେ ଭଲ ହୋଇନଥିବ।